ଆମ ଓଡ଼ିଶା ପାଇଁ ଏବଂ ଓଡ଼ିଶା ସରକାର ପାଇଁ ମଧ୍ୟ ଏକ ବିଶେଷ ଦିନ ହୋଇକି ରହିବ ଏବଂ ଏଭଳି ଏକ ବିଶେଷ କାର୍ଯ୍ୟକ୍ରମର ଶୁଭ ଅବସରରେ ଯେଉଁ ଏମ୍ଓୟୁ ସାଇନିଂ ସେରେମୋନି ପିଏମ୍ ଉଷାର ଆଜି ଆମର ଏହି ପବିତ୍ର ଗୃହ କୃଷି ଭବନର ଅଡିଟୋରିୟମ୍ରେ କାର୍ଯ୍ୟକ୍ରମ କରାଯାଉଛି। ଏହି ଅବସରରେ ଆଜିର ସଭାମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ, ମାନ୍ୟବର ଉଚ୍ଚଶିକ୍ଷା କ୍ରୀଡ଼ା ଓ ଯୁବ ସେବା ତଥା ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସାନଭାଇ ସୂର୍ଯ୍ୟବଂଶୀ ସୁରଜ, ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା, ଅତିରିକ୍ତ ଶାସନ ସଚିବ କେନ୍ଦ୍ର ସରକାର ଶ୍ରୀ ସୁନୀଲ ବର୍ଣ୍ଣୱାଲ, ଉଚ୍ଚଶିକ୍ଷା ବିଭାଗ କମିଶନର ତଥା ଶାସନ ସଚିବ ଶ୍ରୀ ଅରବିନ୍ଦ ଅଗ୍ରୱାଲ ଓ ଅନ୍ୟାନ୍ୟ ପଦାଧିକାରୀ ବୃନ୍ଦ, ଉଚ୍ଚଶିକ୍ଷା ବିଭାଗର ଆଜି ଏଠି ଉପସ୍ଥିତ ଥିବା ସମସ୍ତ ଭାଇସ୍ ଚାନ୍ସେଲର ଗଣ, ଅଧ୍ୟାପକ ପ୍ରାଧ୍ୟାପକ, ଛାତ୍ରଛାତ୍ରୀମାନେ ଏବଂ ଏଠି ଉପସ୍ଥିତ ଥିବା ଆମର ବିଧାୟକ ସମସ୍ତ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁଗଣ ଏବଂ ଉପସ୍ଥିତ ଅନ୍ୟ ସମସ୍ତ ମାନ୍ୟଗଣ୍ୟ ଅତିଥିବୃନ୍ଦ ଏବଂ ମୋ ଅତି ଆଦରର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ଆଜିର ଏହି ମହତ୍ତ୍ୱପୂର୍ଣ୍ଣ ଅବସରରେ ଆପଣମାନଙ୍କୁ ମୋର ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଏବଂ ସମସ୍ତଙ୍କୁ ମଧ୍ୟ ମୋର ନମସ୍କାର। ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପିଏମ୍ ଉଷା, ଏହାର ଯେଉଁ ବୁଝାମଣାପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମ ଯେଉଁ ଉତ୍ସବ ଏବେ ଏଠି ଉଚ୍ଚଶିକ୍ଷା ବିଭାଗ ଦ୍ୱାରା କରାଯାଉଛି, ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଏକ ଆଗାମୀ ଦିନ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବା ପାଇଁ ଯାଉଅଛି। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂରଦୃଷ୍ଟି ଏବଂ ତତ୍ତ୍ୱାବଧାନରେ ଯେଉଁ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁଷାର ପ୍ରଥମ ଓ ଦ୍ୱିତୀୟ ସଂସ୍କରଣ ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଆକ୍ଚୁଆଲି ଆମେ ଲାଗୁ କରିପାରି ନାହାନ୍ତି। ବର୍ତ୍ତମାନ ଜାତୀୟ ଶିକ୍ଷାନୀତି 2020କୁ ଦୃଷ୍ଟିରେ ରଖି ରୁଷାର ଯେଉଁ ତୃତୀୟ ସଂସ୍କରଣ, ଏ ତୃତୀୟ ସଂସ୍କରଣରେ ପିଏମ୍ ଉଷା ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ 2023-24ରୁ 2025-26 ବର୍ଷ ପର୍ଯ୍ୟନ୍ତ ତିନି ବର୍ଷ ପର୍ଯ୍ୟନ୍ତ ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଅଛି। କେନ୍ଦ୍ର ସରକାରଙ୍କର ଏହି ଯୋଜନାରେ ଦୁର୍ଭାଗ୍ୟପୂର୍ଣ୍ଣ ମଧ୍ୟ ମୁଁ କହିବି ଯେ ପୂର୍ବ ସରକାର ଏଥିରେ ସାମିଲ କରିନଥିଲେ ବା ନିଜେ ସାମିଲ ହୋଇନଥିଲେ, ଯେଉଁଥିପାଇଁ ଆଜି ଆମେ ବହୁତ ପଛରେ ପଡ଼ିଯାଇଛୁ। ସମୟର ସ୍ରୋତରେ ଗୋଟିଏ ଗୋଟିଏ ମୁହୂର୍ତ୍ତ ବି ବହୁତ ଆମକୁ ଦୁଃଖ ଦେଇଥାଏ ବା ଆମ ବିକାଶର ବାଧା ଦେଇଥାଏ, ଏବଂ ସମୟକୁ ତାଳ ଦେଇକି ଆମେ ଯଦି ବିକାଶ ପଥରେ ଆମର ସ୍ୱାର୍ଥରେ ଯଦି ଆମେ ଆଗେଇ ନେବା ବା ସାମିଲ ହୋଇକି କାମ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ବହୁତ ଆଗକୁ ଯାଇପାରିବା। ଆଉ ବର୍ତ୍ତମାନ ଯଦି ଏହାକୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ଯେଉଁ ସ୍ପିଡ୍ରେ ଇଏ ଜେନେରାଲି ଯିବା କଥା, ସେ ସ୍ପିଡ୍ରେ ଗଲେ ଆମେ ହୁଏତ ଆମେ ଆମର ଲକ୍ଷ୍ୟ ପଥରେ ଆମେ ପହଞ୍ଚିବାରେ ଆମକୁ ବହୁତ ବିଳମ୍ବ ହେବ, ଆଉ ଆମେ ସେ ପ୍ରକାରର ଆମେ ସଫଳ ପାଇପାରିବା ନାହିଁ। ସେଥିପାଇଁ ଆମକୁ ଆମର ସ୍ପିଡ୍କୁ ଆହୁରି ବଢ଼ାଇବା ପାଇଁ ପଡ଼ିବ, କମ୍ ସମୟ ଭିତରେ ଅଧିକ ଆମକୁ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।